ଆଜ୍ଞା ଜାଣୁଛନ୍ତି ଝିଅ ତ ଏଇଠି ଧାରଣାରେ ବସୁଛି, ଆଉ ସିଏ ତ କୁଆଡ଼େ ଯାଇପାରୁନି ଆସିପାରୁନି, ଆଉ କୋର୍ଟର କାମ କୋର୍ଟ ଚାଲିଛି, ତାପରେ ତାଙ୍କର ଓକିଲ ତାଙ୍କର ଲୟର ମାନେ ତାଙ୍କର ଖାଲି ଚେଞ୍ଜ କରା ଚାଲିଛନ୍ତି, ହେଲେ ଚେଞ୍ଜ କଲା ପରେ କେଉଁଦିନ ଡେଟ୍ ଆମର ଲୟର ଆସିବେ, ହାଇକୋର୍ଟ ଲୟର ଅଛନ୍ତି, ଦୀପକ ପଟ୍ଟନାୟକ ଅଛନ୍ତି, ହଁ ଏମାନେ ସବୁ ବୁଝାବୁଝି କରୁଥିବେ, ଆଉ ତାପରେ ମହିଳା କମିଶନର ପାଖକୁ ଝିଅ ତ ଧାରଣାରେ ବସିଲା, କିଛି ତଥ୍ୟ ପଠାଇ ନଥିଲା ଜଣାଇ ନଥିଲା, ତାପରେ ମୋ ତରଫରୁ ମୁଁ ଗୋଟେ ସମାଜସେବୀ ହିସାବରେ ମୁଁ ଗୋଟେ ଜଣାଇଥିଲି ଦୀପିକାକୁ ଯେଉଁ ଘଟଣାଟା ଘଟିଲା, ମୋତେ ଯେଉଁ ଆଜି ଘଟଣାଟା ଘଟିଲା, ଆଜି ମାନେ ଯେଉଁ 10 ଦିନ ହେଲା ଜାଣିଥିବେ ତ ଆପଣ ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ଘଟଣାଟା ଘଟିଲା ମାନେ କହିଲେ ନ ସରେ, ଯେଉଁ ପ୍ରକାର ସାଙ୍ଘାତିକ ଭାବରେ ହଜାର ହଜାର ଲୋକ ଆସିକି ମାନେ ପେଶି ହେଇଗଲେ, ଆଉ ସେଇଥିରେ ଆଉ ତା'ର 19 ତାରିଖ ଦିନ ଡେଟ୍ ଅଛି, ତା'ର କାଗଜପତ୍ର ସବୁ ରେଡ଼ି କରାହେଉଛି, ତା'ର ଏଫଆଇଆର ଫେଫଆଇଆର ସବୁ ରେଡ଼ି କରାହେଉଛି, ଦିନେ ସବୁ ଘର ପରିବାରରୁ ତାଙ୍କର ଲେଟର ହେଇଛି ଯେତେ ଶୀଘ୍ର ଯିବା ପାଇଁ, ଆମ ଝିଅକୁ ଗୋଟେ କପି ଆସିଛି, କାହିଁକି ନା ତାଙ୍କୁ ପଠାଇଛନ୍ତି ବୋଲି ଗୋଟେ କପି ଆସିଛି, ସେ କପିରେ ହେଲେ ମଧ୍ୟ ମୁଁ ମୋ ଝିଅ ପାଇଁ ସବୁ ତଥ୍ୟ କାଗଜପତ୍ର ଧରିକିରି ଯିବି 19 ତାରିଖ ଦିନ। ଆଉ ଗୋଟିଏ କଥା, ସବୁଆଡ଼େ ପଠା ହେଇଛି, ଝିଅ ତ ଧାରଣାରେ ବସି ମୋ ଦୀପିକା ବସିଛି, କ'ଣ ପାଇଁ? ଏଇଟା ହକ୍ ପାଇଁ, ନ୍ୟାୟ ପାଇଁ, ଯେହେତୁ ଗୋଟେ ପିଲାର ଅଧିକାର ପାଇଁ, ସିଏ ଗୋଟେ ଭିଟି ଆଜ୍ଞା, କାହା ଦାଣ୍ଡରେ ବସିବ? ତା ଦାଣ୍ଡରେ ଯିଏ ଦୁଷ୍କର୍ମ କଲା, ଯାହା ଔରସରୁ ପିଲାଟିଏ ଜନ୍ମ ହେଲା, ତା ବାପାର ଦାଣ୍ଡରେ ସିଏ ତ ଏଇ ଘରେ ରହୁଛି ନା, ସେଥିପାଇଁ ତା ବାପାର ଦାଣ୍ଡରେ ଆସିକରି ବସିଲା, କାହିଁକି ନା ସିଏ ବାହାଘର ହେଇଯାଉଥିଲା ବୋଲି ସିଏ ଆଜି ଦାଣ୍ଡରେ ବସିଲା। ଆଜ୍ଞା, ଗୋଟିଏ ଜିନିଷ, କାଲିକି ସକାଳ 6ଟା ବେଳକୁ ମୋ ଦୀପିକା ପାଇଁ, ବହୁତ ଲୋକର ତ ବହୁତ କେସ୍ ଅଛି ଦୀପିକାର, ମାନେ ସବୁଆଡ଼େ ଲେଟର ପଠା ହେଇଛି, ତା'ର ମଧ୍ୟ ମୁଁ ପଠାଇଛି ସବୁଆଡ଼େ, ଯାଇକିରି ବୁଝାବୁଝି ଉପର ଲେବଲରେ କଥାବାର୍ତ୍ତା ହେବି, ଭୁବନେଶ୍ୱର ଯିବି, କଟକ ଯିବି, କଥାବାର୍ତ୍ତା ହେଇକିରି ଆସିଲେ ଆପଣଙ୍କୁ ତଥ୍ୟ ଦେବି। ଆପଣ ଭାବୁଛନ୍ତି ଭୁବନେଶ୍ୱର ଗଲେ ନ୍ୟାୟ ମିଳିବ କ'ଣ ବିଷୟ କ'ଣ? ଆରେ ଭୁବନେଶ୍ୱର ଗଲେ କ'ଣ, ଭୁବନେଶ୍ୱରରେ ଯେତିକି ଲେଟର ପଠାଇଛି ଏଗୁଡ଼ାକ ସବୁ କ'ଣ ମିଥ୍ୟା ବୋଲି ଭାବୁଛ କି? କାହାକୁ ଧରିକିରି? ବଡ଼ ବଡ଼ ମାନେ ଅଫିସର କେଉଁଠି ଅଛନ୍ତି କଟକ ଭୁବନେଶ୍ୱରରେ? ଆଉ ଭେଟି ବସିଲେ